बहुत महत्वपूर्ण समय चलती है सर जोतिर अभ्यास समय भीतरे लोकन को स्वास्थ्य पाई आज आवेग बसंत पंडा बढ़िया नेता जी मानव सांसद कलाहांडी निर्वाचित होगापुर गोटे दिन भी कलाहांडी लोक प्रतिनिधि जीतला लोक स्वार्थ लड़े कथा दिल्ली आज कलाहांडी आप देखते केन्द्र पदी मान जीएसटी हो धान सर्वनिम्न मूल्य हो जनसाधारण धान फसल बीमा हो अन्य डाली जातीय शस्य फसल बीमा हो के थे ସବୁବେଳେ ଓଡିଶା ବିରୋଧୀ କାର୍ଯ୍ୟକଳାପ ଦିଲ୍ଲୀରେ କଲେ ଓଡିଶାର ସ୍ୱାର୍ଥ ପାଇଁ ଚର୍ଚ୍ଚା କଲେନି ଆଜି ଆମର ତାର ପରବର୍ତ୍ତୀ ଉଦ୍ଦେଶ୍ୟ ମୁଁ ଭାବୁଛି କି ଅର୍କେଶ୍ରୀ ଦେଓ ଏବେ ଜଏନ୍ କଲେ ବିଜେପିରେ ସେ ବୋଧେ ସାଂସଦ ଲଢିବେ ଭାରତୀୟ ଜନତା ପାର୍ଟିର ଏହା ସେ ଆଶା କରୁଛନ୍ତି ବୋଧେ ମୁଁ ଜାଣିନି ସେଇଥିପାଇଁ ସେ ବାଉଳେ ଚାଉଳେ ହେଉଛନ୍ତି ଏବଂ ଅଯୋଧ୍ୟାରେ ଅନେକ କଥା ମିଡିଆରେ ସେ ଉଲ୍ଲେଖ କରୁଛନ୍ତି ଯାହା ବି ହଉ ତାଙ୍କର ଏବେ ଯୋଭଳି ସ୍ଥିତି କଳାହାଣ୍ଡିରେ ସେ ଜାଣିସାରିଲେଣି କଳାହାଣ୍ଡିରେ ତାଙ୍କର ସ୍ଥିତି ନାହିଁ ସେଇଥିପାଇଁ ମୁଁ କହୁଛି ତାଙ୍କର କୌଣସି ସ୍ଥିତି କଳାହାଣ୍ଡିରେ ନାହିଁ ଯେଉଁଥିପାଇଁ ଅର୍କକେଶରୀ ଆସିଗଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସିଗଲେ ସେ ଲଢିବେ ବୋଧେ